तृतीय महला को कब्जा करी रखिथिबा नवीन का युव ब्रिगेड रा त्रिमूर्ति को हाथरु छड़े निया जायछि मंत्री पद। संजय दासवर्मा, अरुण साहू एवं प्रणव प्रकाश दास ए तीन नेतांक उपरे नवीन असंभव विश्वास करथिबार चर्चा हुए। एपरि कि नवीन का निष्पत्ति को प्रभावित करि पारला भली सामर्थ्य ए तीन युव नेतांक उपरे रहिछि बोली क्षमता अलिंदरे चर्चा हुए। अनेक दिन धरी शासन और सरकार रा मंग धरिथिबा ए तीन युव नेतांक कांधरे एबे बीजेडी संगठन रा दायित्व। ବିଜେଡିରେ ଯୁବ ନେତୃତ୍ୱର ଚେହେରା କହିଲେ ଏହି ତିନି ଜଣ ନେତାଙ୍କ ମୁହଁ ସାମ୍ନାକୁ ଆସିଯାଉଥିଲା। ବରିଷ୍ଠଙ୍କୁ ପଛରେ ପକାଇ କ୍ଷମତା ଅକ୍ତିଆର କରିଥିବା ଏହି ତିନି ଜଣ ନେତା ପାୱାର କରିଡରକୁ ଦୋହଲାଇ ଦେଉଥିଲେ। ବିଜେଡିର ଏହି ତ୍ରିମୂର୍ତ୍ତିଙ୍କ ହାତରୁ ଏବେ ଖସିଯାଇଛି ମନ୍ତ୍ରୀ ପଦ। ସଂଗଠନ ପାଇଁ କାମ କରିବେ ଅରୁଣ, ସଞ୍ଜୟ ଏବଂ ପ୍ରଣବ। ସରକାରରେ ନ ରହି ମଧ୍ୟ ବିଜେଡି ଓ ଏହାର ଛାୟା ସଂଗଠନରେ ଏମାନଙ୍କ ଦବଦବା ରହିବ। ସଞ୍ଜୟଙ୍କୁ ଯୁବ ସଂଗଠନ ଦାୟିତ୍ୱ ମିଳିଥିବା ବେଳେ ଅରୁଣକୁ ମିଳିଛି ଛାତ୍ର ସଂଗଠନ ଦାୟିତ୍ୱ, ଆଉ ପ୍ରଣବ ସମ୍ପାଦକରୁ ସାଧାରଣ ସମ୍ପାଦକ ପଦକୁ ଉନ୍ନୀତ ହୋଇଛନ୍ତି। ସୋହେଲା ଚାଷୀ ସମାବେଶ ହେଉ ବା ମହାନଦୀ ପ୍ରସଙ୍ଗରେ ଏହି ତିନି ଚେହେରା କେନ୍ଦ୍ର ବିରୋଧରେ ଖୋଲାଖୋଲି ଯୁଦ୍ଧ ଘୋଷଣା କରୁଥିଲେ। କେନ୍ଦ୍ରୀୟ ଯୋଜନାରେ ପାତର ଅନ୍ତର କଥା ଉଠିଲେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସାମ୍ନାକୁ ଆସୁଥିଲେ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ଏକଦା କ୍ଷମତାଶାଳୀ ଯୁବମନ୍ତ୍ରୀ ଥିବା ଏହି ତିନି ଜଣ ଏବେ ମନ୍ତ୍ରୀପଦ ଛାଡ଼ିଛନ୍ତି। ଏହି ତିନି ନେତା ସ୍ୱଇଚ୍ଛାରେ ମନ୍ତ୍ରୀପଦ ଛାଡ଼ିଲେ ନା ମନ୍ତ୍ରୀପଦରୁ ଓହରି ଯିବା ପାଇଁ କୁହାଗଲା। ମନ୍ତ୍ରୀପଦରୁ ଯିବା ପରେ ସଂଗଠନ କଥା ବୁଝିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ଏହି ନେତାଙ୍କ ସାଂଗଠନିକ ଦକ୍ଷତାକୁ ନେଇ ମଧ୍ୟ ଖୋଦ ତାଙ୍କ ଦଳରୁ ଉଠିଛି ପ୍ରଶ୍ନ। ମନ ଲାଗି କାମ କରିଲେ ପାରିଲେ ନାହିଁ ବୋଲି ତାଙ୍କୁ ଇସ୍ତଫା ଦେବାକୁ କୁହାଯାଉଛି, କିନ୍ତୁ ଯଦି ସରକାରରେ ସେ ମନ ଲାଗି କାମ କରିନଥିବେ ସଂଗଠନରେ କେମିତି କରିବେ ବୋଲି ତାଙ୍କୁ ଦାୟିତ୍ୱ ଦିଆଯିବ। ଏକ ଦୁଇ ନମ୍ବର କଥା ହେଲା, ଆମର ଦଳର ସମ୍ବିଧାନ ଅନୁସାରେ ସଂଗଠନ ଗଢ଼ିବା ପାଇଁ ଯେତେବେଳେ ନିର୍ବାଚନ ହେବ ଯେଉଁମାନେ ନିର୍ବାଚିତ ହେଇକି ଆସିବେ ତାଙ୍କ ଭିତରୁ ସଂଗଠନ ଦାୟିତ୍ୱ ନେବେ। ଏମାନେ ଯଦି କର୍ମୀମାନେ ତାଙ୍କୁ ଭୋଟ୍ ନଦିଅନ୍ତି ଜିତି ନ ଆସନ୍ତି ସେ ହେବେ କେମିତି? କର୍ମୀରୁ ବିଧାୟକ ଏବଂ ବିଧାୟକରୁ ମନ୍ତ୍ରୀ, ଏହି ଯାତ୍ରା ଭିତରେ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ଭାଜନ ହୋଇପାରିଥିଲେ ସଞ୍ଜୟ, ଅରୁଣ ଏବଂ ପ୍ରଣବ। ତୃତୀୟ ମହଲାକୁ ଅନାୟାସରେ ପ୍ରବେଶ କରିପାରୁଥିବା ବିଜେଡିର ଏହି ତ୍ରିମୂର୍ତ୍ତି ଅମଲାତନ୍ତ୍ର ସହ ବେଶ୍ ଖାପ ଖୁଆଇ ଆଗକୁ ବଢ଼ି ଚାଲିଥିଲେ। ମନ୍ତ୍ରୀ ପଦ ଆସିବ ଯିବ ଏଇଟା ବଡ଼ କଥା ନୁହଁ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସମର୍ପିତ ଭାବରେ ଲୋକମାନଙ୍କର ସେବା କରୁଛନ୍ତି, ତାକୁ ସେଇ ଆଧାରକୁ କିଭଳି ଭାବରେ ଓଡ଼ିଶାରେ ଅଗଣିତ ଜନସାଧାରଣ ପାଖରେ ଜାରି ରଖାଯାଇପାରିବ ସେଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଦଳର ସଂଗଠନରେ 24 ଘଣ୍ଟା ନିରନ୍ତର ନିଜକୁ ସାମିଲ କରିବା ପାଇଁ ଇସ୍ତଫା ଦେଇଛୁ ମନ୍ତ୍ରୀ ଭାବରେ, ଏବଂ ସେହି ସଂଗଠନକୁ ମଜବୁତ ରଖିବା ଆହୁରି ବଢ଼େଇବା ଆମର ହେଉଛି ଏକମାତ୍ର ଉଦ୍ଦେଶ୍ୟ। ଯେଉଁ କାର୍ଯ୍ୟ ଦେଇଛନ୍ତି ପାର୍ଟିର କାର୍ଯ୍ୟ କରିବା ପାଇଁ ମୁଁ ତାଙ୍କର କୃତଜ୍ଞ, ଆଣ୍ଡ ଆମମାନେ ପାର୍ଟିକୁ ଷ୍ଟ୍ରେଙ୍ଗଥନ୍ କରିବା ପାଇଁ ସେ ଆମକୁ କ୍ୟାପେବୁଲ୍ ହୋଇଛନ୍ତି। ଆଇ ଆମ୍ ଓବ୍ଲାଇଜ୍ ଟୁ ହିମ୍। ଆଇ ଆମ୍ ହାପି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଟି କାମ କରିବାକୁ ରଖିଛନ୍ତି। ଗଭର୍ଣ୍ଣମେଣ୍ଟ ତାଙ୍କର, ପାର୍ଟି ତାଙ୍କର, ବଟ୍ ପାର୍ଟି ଇଜ୍ ମୋର୍ ଇମ୍ପୋର୍ଟାଣ୍ଟ ଯେତେବେଳେ ଆମେ କାମ କରୁଛୁ, କାରଣ ପାର୍ଟି ଆମକୁ ଏମ୍ଏଲ୍ଏ କରିକି ଆଣିଛି। ଏବେ ପ୍ରଶ୍ନ ଉଠୁଛି, ନବୀନଙ୍କ ଏହି ନବକଳେବର ଯାତ୍ରାରେ ବିଜେଡି ସଂଗଠନକୁ ଏହି ତିନି ଚେହେରା ମଜବୁତ କରିବେ ନା ମନଉଣା କରିବେ? ଗଣମାଧ୍ୟମରେ ଦେଉଥିବା ବୟାନ ଏବଂ ମନ ଭିତରେ ଥିବା ଆକାଂକ୍ଷା ଭିତରେ ଛନ୍ଦି ହୋଇଯିବେନି ତ? ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।